Hello student, good morning. Sure success YouTube ଚ୍ୟାନେଲରେ ମୁଁ ତୁମର ବିବେକ ସାର୍ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ପିଲାମାନେ, ତୁମର ପାଠପଢ଼ା କେମିତି ଚାଲିଛି? ତ ଆଶା କରୁଛି ନିଶ୍ଚୟ ଠିକ୍ ଚାଲିଥିବ। ତ ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ତୁମ ଜୀବ ବିଜ୍ଞାନ ବହିର ପ୍ରଥମ ପାଠ ପୋଷଣ ବିଷୟରେ। ତ ଆମେ ଖାଦ୍ୟ କାହିଁକି ଖାଇଥାଉ ଯେ ଆମେ ଜୀବନ ଧାରଣ କରିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଁ, ତାହା ଶରୀର ଭିତରେ ସରଳତର ପଦାର୍ଥରେ ପରିଣତ ହୁଏ ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକରେ ଉପଲବ୍ଧ ହୋଇ ଏହା ଜାରଣ ଘଟେ। ଫଳରେ କ'ଣ ହୁଏ ନା ଶକ୍ତି ସଞ୍ଚିତ ହୁଏ ଏବଂ ଶରୀରର କ୍ଷୟପୂରଣ ହୁଏ, ମରାମତି ହୁଏ ଏବଂ ନୂତନ କୋଷର ଗଠନ ହୁଏ। ବିଲକୁଲ ଠିକ କଥା। ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା ଚୟାପଚୟ ପ୍ରକ୍ରିୟା କହିଥାଉ। ଆଉ ଆମେ କ'ଣ ଶିଖିଥିଲେ? ଆଉ ଆମେ ଶିଖିଥିଲେ ଯେ ଖାଦ୍ୟର ପ୍ରକାରଭେଦ, ତ ରାସାୟନିକ ଗଠନ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ ସାର୍? ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ତ ଏଗୁଡ଼ାକ ତୁମର ମନେ ପଡ଼ୁଥିବ ନା? ଠିକ୍, ବିଲକୁଲ ଠିକ୍। ତ ଆଜି ଆମେ ଆଲୋଚନା କରିବା ତ ପୋଷଣ ବିଷୟରେ। ତ ପିଲାମାନେ, କ'ଣ ତୁମେ କହିପାରିବ ଯେ ପୋଷଣ କେତେ ପ୍ରକାର? ପୋଷଣ କେତେ ପ୍ରକାର? ହଁ ସାର୍, ଏ ପୋଷଣଟା ହେଉଛି ଦୁଇ ପ୍ରକାର। ସେଗୁଡ଼ିକ କ'ଣ କ'ଣ ଯେ ପ୍ରଥମ ପୋଷଣ ହେଉଛି ନା ସ୍ୱଭୋଜୀ ପୋଷଣ। ପ୍ରଥମ ପୋଷଣ ହେଲା ସ୍ୱଭୋଜୀ ଆଉ ଦ୍ୱିତୀୟଟି ହେଲା ପରଭୋଜୀ। ହଁ ସାର୍, ଏ ସ୍ୱଭୋଜୀ ପୋଷଣଟି କ'ଣ? ହଁ, ତ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଖାଦ୍ୟ ପାଇଁ, ପୋଷଣ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ତ ଉଦାହରଣ କ'ଣ ହେଇପାରେ ସାର୍? ଏହାର ଉଦାହରଣ ହେଉଛି ଯେ ପତ୍ରହରିତ ଥିବା ଉଦ୍ଭିଦ, ନୀଳହରିତ ଶୈବାଳ। ତ ଏମାନଙ୍କୁ କୁହାଯାଏ ନା ସ୍ୱଭୋଜୀ। ଏମାନେ କ'ଣ କରନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏମାନେ ଆଲୋକ ନେଇ ଅଙ୍ଗାରକାମ୍ଳ ଓ ଜଳରୁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଯାହାକି ଆମେ ନେକ୍ସଟ କ୍ଲାସରେ ଆମେ ପଢ଼ିବା ଆଲୋକ ଶ୍ଳେଷଣ ବିଷୟରେ। ତ ଏ ସ୍ୱଭୋଜୀ ପ୍ରାଣୀ, ସ୍ୱଭୋଜୀ ପୋଷଣ କିଏ କିଏ? ସ୍ୱଭୋଜୀ ପୋଷଣ ହେଲେ ଯେ ଉଦ୍ଭିଦ ଯେଉଁମାନଙ୍କର କି ପତ୍ର ହରିତ ଥାଏ। ତ କିଛି ଉଦ୍ଭିଦ ଅଛନ୍ତି ପରଭୋଜୀ ମଧ୍ୟ ସେମାନଙ୍କୁ କହିବା। ତ ଏହାର ଉଦାହରଣ ମଧ୍ୟ ଜାଣିଲେ। ତାପରେ ସାର୍, ଏ ପରଭୋଜୀ କାହାକୁ କହିବା? ପରଭୋଜୀ, ଏହାର ଉଦାହରଣ କ'ଣ ହେଇଗଲା ନା ପତ୍ର ହରିତ ଥିବା ଉଦ୍ଭିଦ, ନୀଳହରିତ ଶୈବାଳ ଇତ୍ୟାଦି। ତ ତାପରେ ଯିବା ଆମେ ପରଭୋଜୀ ପୋଷଣ କ'ଣ? ତ ଯେଉଁ ଜୀବମାନେ, ଯେଉଁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଖାଦ୍ୟ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯିବ। ତ ପରଭୋଜୀ ପୋଷଣ ମାନେ କ'ଣ ଯେ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ହଁ, ତ ତାର ଉଦାହରଣ କ'ଣ ହେଇଯିବ ନା ସମସ୍ତ ପ୍ରାଣୀ। ସମସ୍ତ ପ୍ରାଣୀମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ସମସ୍ତ ପ୍ରାଣୀ। ଆଉ କ'ଣ ହେଇଯିବ? ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ ଇତ୍ୟାଦି। ଦେଖ, କେତେକ ଉଦ୍ଭିଦ ଅଛନ୍ତି, ସେମାନଙ୍କୁ ଆମେ ସ୍ୱଭୋଜୀ କହିପାରିବା ନାହିଁ, କାରଣ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଯେପରିକି ହେଲା ମଲାଙ୍ଗ, ନିର୍ମୂଲି, ଏମାନେ କ'ଣ କରନ୍ତି ନା ପରଭୋଜୀ ପୋଷଣ ଅନ୍ତର୍ଗତ। ଠିକ ଅଛି ପିଲାମାନେ, ବିଲକୁଲ ବୁଝିଯାଇଥିବ ତମେ। ତ ନେକ୍ସଟ, ପରଭୋଜୀ ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ପରଭୋଜୀ ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ସାର୍? ତ ପ୍ରଥମ ପରଭୋଜୀ ପୋଷଣଟି ହେଲା ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ। ତ ଏ ପ୍ରାଣୀ ସମ ପୋଷଣ କ'ଣ ନା, ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ସମସ୍ତ ଜୀବ କ'ଣ କରନ୍ତି ନା, ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଅନ୍ୟ ଉପରେ ନିର୍ଭର କରନ୍ତି। ତ ଏଗୁଡ଼ିକୁ ଆମେ କହିବା ପ୍ରାଣୀ ସମ ପୋଷଣ। ବିଲକୁଲ ବୁଝିହେଇଥିବ। ତ ନେକ୍ସଟ ଦ୍ୱିତୀୟ ମାନେ ପରଭୋଜୀ ପୋଷଣ କ'ଣ ସାର୍? ଦ୍ୱିତୀୟଟି ହେଉଛି ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ଜୀବୀୟ ପୋଷଣ, ମୃତୋପଜୀବୀ। ତ ପିଲାମାନେ, ତମେ ଦେଖିଥିବ, ଗୋଟେ ଉଦାହରଣ ଦେଉଛି ଯେ ଆମେ ମାନେ ପନିପରିବା ଯୋଉଟା କାଟି ସାରିଲା ପରେ, ଆମର ଆବଶ୍ୟକ ଉପଯୋଗ କରିଥାଉ, ତାପରେ ତାହାକୁ କ'ଣ ନା ଚୋପା ଗୁଡ଼ିକୁ ଫୋପାଡ଼ି ଦେଇଥାଉ। ତ ଏଇଟା କ'ଣ ହୁଏ, କାଳକ୍ରମେ କିଛି ଦିନ ପରେ ସେଇଟା ମାଟିରେ ମିଶି ଯାଇଥାଏ। ତମେ ନିଶ୍ଚିତ ଦେଖିଥିବ ନା? ହଁ। ତାପରେ ଆମେ ମନେକର କୁକୁର, ବିଲେଇ ଏଗୁଡ଼ାକ ମରିଗଲେ, ତ ଆମେ ରାସ୍ତାରେ କୋଉଠି ପଡ଼ି ଯାଇଥିଲେ, ସେ କିଛି ଦିନ ପରେ କ'ଣ ହେଇଯାଏ ନା, ମାଟିରେ ମିଶିଯାଏ। ମନେକର ଗଛର ପତ୍ର ଝଡ଼ିଗଲା, ସେ ପତ୍ର କ'ଣ ହେଇଯାଏ, କିଛି ଦିନ ପରେ ମାଟିରେ ମିଶିଯାଏ। ତ ଏଗୁଡ଼ାକ ହୁଏ କେମିତି? ତ ଏଗୁଡ଼ାକୁ କ'ଣ କରନ୍ତି ନା, ମୃତୋପଜୀବୀୟ ପୋଷଣ ଗୁଡ଼ାକ ଖାଇଦିଅନ୍ତି। ତ ଏହା କ'ଣ ହେଇଯାଏ? ଡିକମ୍ପୋଜ ହେଇଯାଏ। ତ ମୃତୋପଜୀବୀୟ ପୋଷଣ କାହାକୁ କହିବା? ତ ଯେଉଁ ଜୀବମାନେ ପଚାସଢ଼ା, ଗଳିତ, ପଚାସଢ଼ା ଏବଂ ମୃତ ଉଦ୍ଭିଦ କିମ୍ବା ପ୍ରାଣୀକୁ ଖାଇ ନିଜର ପୋଷଣ ପ୍ରତିପାଦନ କରନ୍ତି, ସେଗୁଡ଼ିକୁ ଆମେ କହିବା କ'ଣ ନା ମୃତୋପଜୀବୀୟ ପୋଷଣ। ତ ଏହାର ଉଦାହରଣ କ'ଣ ହେଇପାରେ ସାର୍? ତ ଏହାର ଉଦାହରଣ ହେଇଯିବ, ମୃତୋପଜୀବର ହେଇଯିବ କ'ଣ? ଅଣୁଜୀବ, ଯାହାକି ବ୍ୟାକ୍ଟେରିଆ, ଇଷ୍ଟ, କବକ ଇତ୍ୟାଦି। ତ ତାପରେ ଆମେ ଆସିବା ଗ, ପରଭୋଜୀର ଗ। ତ ଏହା କ'ଣ? ପରଜୀବୀୟ ପୋଷଣ। ତ ମୃତୋପଜୀବୀୟ ମାନେ କ'ଣ କରିଥିଲେ ନା, ମୃତ ଜିନିଷ, ଗଳିତ, ପଚାସଢ଼ା ଏଇଗୁଡ଼ିକୁ ଖାଇ ସେମାନେ ନିଜର ପୋଷଣ ସମ୍ପାଦନ କରୁଥିଲେ। କିନ୍ତୁ ଏମାନେ କ'ଣ କରନ୍ତି ନା, ଜୀବନ୍ତ, ଯାହାର ଜୀବନ ଅଛି, ସେଗୁଡ଼ାକ ଠାରେ ରହି ଏମାନେ ତାହାର କ୍ଷତି କରି ଏମାନେ ତାଙ୍କର ପୋଷଣ ସମ୍ପାଦନ କରନ୍ତି। ତ ଉଦାହରଣ କହିବା ଯେ ଆମ ଶରୀରରେ, ମୁଣ୍ଡରେ କ'ଣ ଅଛି ନା, ଉକୁଣି ଅଛି। ସେ ଉକୁଣି କ'ଣ ଆମର ଉପକାର କରୁଛି? ବିଲକୁଲ ନାହିଁ। ତ ଆମ ଶରୀରରେ ରହି ସେ କ'ଣ କରୁଛି? ତାର ଖାଦ୍ୟ ସମ୍ପାଦନ କରୁଛି। ତ ଆଉ ଗୋଟେ ଉଦାହରଣ ଦେବା ଯେ ଆମର ଶରୀରରେ କ'ଣ ଅଛି ନା, ଶରୀର ଭିତରେ କୃମି ଅଛି। ତ ଏଇ କୃମି ଗୁଡ଼ିକ କ'ଣ କରିଛନ୍ତି ନା, ଆମ ଶରୀର ଭିତରେ ରହି ଆମଠାରୁ ଖାଦ୍ୟ ସେମାନେ ପାଉଛନ୍ତି ଏବଂ ତାଙ୍କର ପୋଷଣ କରୁଛନ୍ତି। ତ ଏଗୁଡ଼ିକୁ ଆମେ ପରଜୀବୀୟ ପୋଷଣ ବୋଲି କହିବା। ତ ପରଜୀବୀୟ ପୋଷଣ କ'ଣ ସାର୍? ଯେଉଁ ଜୀବମାନେ ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀ ଉପରେ ନିର୍ଭର କରି ସେମାନଙ୍କର ଖାଦ୍ୟ ବା ପୋଷଣ ସମ୍ପାଦନ କରନ୍ତି, ସେମାନଙ୍କୁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ତ ଏଇ ପରଜୀବୀୟ ପୋଷଣ ଯେଉଁମାନେ ଭିତରେ ରହନ୍ତି ଆଉ ପୋଷଣ ସମ୍ପାଦନ କରନ୍ତି, ସେମାନଙ୍କୁ ଅନ୍ତଃ ପରଜୀବୀ କୁହାଯାଏ। ଅନ୍ତଃ ପରଜୀବୀ, ପରଜୀବୀୟ ପୋଷଣ କୁହାଯାଏ। ତ ଅନ୍ତଃ ପରଜୀବୀୟ ପୋଷଣର ଉଦାହରଣ କ'ଣ ସାର୍? ତ କେଉଁମାନେ ଭିତରେ ରହନ୍ତି ନା, ପ୍ଲାଜମୋଡିୟମ। ଆଉ ବାହ୍ୟ ପରଜୀବୀ। ବାହ୍ୟ ପରଜୀବୀ କିଏ ସାର୍? ଏ ଯେଉଁମାନେ ବାହାରେ ରହନ୍ତି ଆଉ ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀ ଉପରେ ଖାଦ୍ୟ ଖାଇ ସେମାନେ ପୋଷଣ କରନ୍ତି। ତାର ଉଦାହରଣ ହେଲା ଉକୁଣି। ପିଲାମାନେ, ତମେ ନିଶ୍ଚିତ ଏଇଟା ବୁଝି ଯାଇଥିବ। ତାପରେ ଆମେ ଲାଷ୍ଟ ଯିବା। ଆମେ ପ୍ରଥମେ ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ତାପରେ ଶେଷରେ ରହିଲା ସହଜୀବୀୟ ପୋଷଣ। କ'ଣ ରହିଲା ନା ସାର୍, ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ। ତ ଏଇ ସହଜୀବୀୟ ପୋଷଣ କ'ଣ ନା, ବେଳେ ବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ, ଯଥା ପ୍ରାଣୀ ଉଦ୍ଭିଦ, ପ୍ରାଣୀ ଅଣୁଜୀବ, ଅଣୁଜୀବ ଉଦ୍ଭିଦ ଏକତ୍ର ବାସ କରନ୍ତି, କିନ୍ତୁ ସେମାନେ କେହି କାହାରିକୁ କ୍ଷତି କରନ୍ତି ନାହିଁ। ବରଂ ସେମାନେ ସାହାଯ୍ୟ କରନ୍ତି। ତ ଏଗୁଡ଼ିକୁ କୁହାଯାଏ ସହଜୀବୀୟ ପୋଷଣ। ତ ଗୋଟେ ଉଦାହରଣ ନେବା ପାଇଁ, ତ ଆମ ଶରୀରର ଅନ୍ତନଳୀରେ ଗୋଟେ ବ୍ୟାକ୍ଟେରିଆ ରହେ, ଗୋଟେ ବୀଜାଣୁ ରହେ। ତାର ନାଁ କ'ଣ ନା ଇସଚେରିଚିଆ କୋଲାଇ। ଏଇ ପଏଣ୍ଟଟା ଏଇ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ ମନେ ରଖ, ଇସଚେରିଚିଆ କୋଲାଇ। ତ ଏଇ ଇସଚେରିଚିଆ କୋଲାଇ କ'ଣ କରେ ନା ଆମ ଶରୀରରେ ରହି ସେ ନିଜର ପୋଷଣ ସମ୍ପାଦନ କରେ ଏବଂ ଆମ ଶରୀରର କିଛି କ୍ଷତି କରେନି। ସେ ଆମକୁ B12 ନାମକ ଭିଟାମିନ୍ ଯୋଗାଇଥାଏ। କ'ଣ ଯୋଗାଇଥାଏ ନା B12 ନାମକ ଭିଟାମିନ୍ ଯୋଗାଇଥାଏ। ତ B12 vitamin ର ନାମ ହେଉଛି ସାଇନୋକୋବାଲାମିନ୍। ତ ଏହା ଆମକୁ ଆମ ଶରୀରକୁ ଯୋଗାଇଥାଏ। ଆଉ ଗୋଟେ ଉଦାହରଣ କୁହନ୍ତୁ ସାର୍। ତ ଆଉ ଗୋଟେ ଉଦାହରଣ ହେଲା ଯେ ଯବକ୍ଷାର ବିବନ୍ଧନରେ ଅଣୁଜୀବ ମାନେ ବ୍ୟାକ୍ଟେରିଆ ମାନଙ୍କର ଅବଦାନ। ତ ଆମେ ଆଜି ଆଲୋଚନା କଲେ ଗୋଟେ ସହଜ ବିଷୟ ଯେ ପୋଷଣର ପ୍ରକାର ଭେଦ। ତ ପୋଷଣକୁ ଦୁଇ ଭାଗରେ ଭାଗ କରାଯାଏ। ଗୋଟେ ହେଲା ସ୍ୱଭୋଜୀ ପୋଷଣ ଆଉ ଅନ୍ୟଟି ହେଉଛି ପରଭୋଜୀ ପୋଷଣ। ତ ସ୍ୱଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ପୋଷଣ କୁହାଯାଏ। ତ ଯେମିତିକି ଉଦାହରଣ ହେଲା ପତ୍ରହରିତ ଥିବା ଉଦ୍ଭିଦ, ନୀଳହରିତ ଶୈବାଳ। ଏମାନେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତ ସୂର୍ଯ୍ୟ କିରଣରେ, ଆଲୋକରେ, ଜଳ ଓ ଅଙ୍ଗାରକାମ୍ଳରେ ସେମାନେ ଶ୍ଵେତସାର ଜାତୀୟ ଖାଦ୍ୟ ତିଆରି କରନ୍ତି। ତ ଏଗୁଡ଼ାକୁ କୁହାଯାଏ ସ୍ୱଭୋଜୀ ପୋଷଣ। ତ ଅନ୍ୟଟି ଆମେ ଜାଣିଲେ ଯେ ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ଯେପରିକି ସମସ୍ତ ପ୍ରାଣୀ। ଆମେ କ'ଣ କରୁଛେ ନା ଉଦ୍ଭିଦ ଉପରେ ନିର୍ଭର କରୁଛି, ଅନ୍ୟ ପ୍ରାଣୀ ଉପରେ ନିର୍ଭର କରୁଛି। ଆମେ ଯେ ମଣିଷମାନଙ୍କର ଉଦାହରଣ ଦେଉଛି, ତାର ଉଦାହରଣ ହେଲା ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ। ପୁଣି ଏହି ପରଭୋଜୀକୁ ଚାରି ଭାଗରେ, ମୁଖ୍ୟତଃ ଚାରି ଭାଗରେ ଭାଗ କରାଯାଇଛି। ତ ପ୍ରଥମଟି ହେଲା ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ କ'ଣ ନା ସମସ୍ତ ପ୍ରାଣୀ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଅନ୍ୟ ଉପରେ ନିର୍ଭର କରନ୍ତି, ତାହାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ତ ଦ୍ୱିତୀୟଟି କ'ଣ? ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ କ'ଣ ନା ମୃତ, ଗଳିତ, ପଚାସଢ଼ା ଜୀବନ୍ତ ବା ଉଦ୍ଭିଦକୁ ଖାଇ ଯେଉଁମାନେ ତାଙ୍କର ପୋଷଣ ମାନେ ସମ୍ପାଦନ କରନ୍ତି। ତ ଉଦାହରଣ ହେଲା ବ୍ୟାକ୍ଟେରିଆ, ଇଷ୍ଟ, କବକ ଇତ୍ୟାଦି। ତ ତାପରେ ଆମେ ଆସିଲେ ଯେ ପରଜୀବୀୟ ପୋଷଣ କ'ଣ? ଏମାନେ ମୃତ ଜିନିଷ ଖାଉଥିଲେ, ଏମାନେ ଜୀବନ୍ତ ମାନେ ଉଦ୍ଭିଦ କିମ୍ବା ପ୍ରାଣୀରେ ରହି ଏମାନଙ୍କର ପୋଷଣ ସମ୍ପାଦନ କରନ୍ତି। ତ ଯେଉଁମାନେ ଭିତରେ ରହି ତାଙ୍କର ପୋଷଣ ସମ୍ପାଦନ କରନ୍ତି, ସେମାନଙ୍କୁ ଅନ୍ତଃ ପରଜୀବୀୟ କୁହାଯାଏ। ଯେପରିକି ତାର ଉଦାହରଣ ହେଲା ପ୍ଲାଜମୋଡିୟମ। ତ ବାହ୍ୟ ପରଜୀବୀୟ କ'ଣ ନା ଉକୁଣି। ତ ଏମାନେ କ'ଣ କରନ୍ତି? ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀ ଉପରେ ରହି ସେମାନେ ତାଙ୍କର ଖାଦ୍ୟ ଉପରେ ନିର୍ଭର କରନ୍ତି। ତାପରେ ଲାଷ୍ଟରେ ହେଲା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ ନା ଯେଉଁ ଥରେ ବେଳେ ବେଳେ କ'ଣ ହୁଏ ନା ଭିନ୍ନ ଜାତିର ପ୍ରାଣୀ କିମ୍ବା ଅଣୁଜୀବ, ପ୍ରାଣୀ କିମ୍ବା ଉଦ୍ଭିଦ, ପ୍ରାଣୀ କିମ୍ବା ପ୍ରାଣୀ, ଏମାନେ ଏକତ୍ର ବାସ କରନ୍ତି ଏବଂ ଏମାନେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନେ ସହଯୋଗ କରିଥାନ୍ତି। ତ ଏମାନଙ୍କୁ ସହଜୀବୀୟ ପୋଷଣ କୁହାଯାଏ। ଯେମିତି ଆମେ ଉଦାହରଣ ନେଇଥିଲେ ଯେ ଆମ ଅନ୍ତନଳୀରେ ରହୁଥିବା ଗୋଟେ ବ୍ୟାକ୍ଟେରିଆ, ତାର ନାଁ ହେଉଛି ଇସଚେରିଚିଆ କୋଲାଇ। ଏ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଇସଚେରିଚିଆ କୋଲାଇ ଆମର କିଛି କ୍ଷତି କରେ ନାହିଁ, ବରଂ B12 ନାମକ ଏକ ଭିଟାମିନ୍ ଯୋଗାଇଥାଏ। ଆଉ ଗୋଟେ ଉଦାହରଣ କ'ଣ ଦେଇଥିଲେ ଯେ ଯବକ୍ଷାରଜାନ ବିବନ୍ଧନରେ ମାନେ ବୀଜାଣୁ ଗୁଡ଼ିକର ଅବଦାନ। ତ ପିଲାମାନେ, ଆଜି ଥିଲା ଏଇ ଛୋଟିଆ ଟପିକଟି, ଛୋଟିଆ ବିଷୟବସ୍ତୁ। ଆସନ୍ତାକାଲି ଆମେ ଆଲୋଚନା କରିବା ଆଲୋକ ଶ୍ଳେଷଣ ବିଷୟରେ, ଯେ ଉଦ୍ଭିଦମାନେ କିପରି ଖାଦ୍ୟ ତିଆରି କରନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ତ ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ପଢ଼ାପଢ଼ିରେ ଧ୍ୟାନ ଦିଅ।